ହ୍ୟାଲୋ ଏଭ୍ରିୱାନ୍ ୱେଲକମ୍ ଟୁ ଆୱାର ଚ୍ୟାନେଲ ଆଜି ଆମେ ଆଉ କେତେକ ପ୍ରଶ୍ନ ଆଲୋଚନା କରିବା ତେବେ ଆସନ୍ତୁ ଆଲୋଚନା କରିବା ପ୍ରଥମ ପ୍ରଶ୍ନ ରହିଛି ଋଷଙ୍କ ଶିକ୍ଷାଦର୍ଶନକୁ କ'ଣ କୁହାଯାଏ ଆଦର୍ଶବାଦ ପ୍ରକୃତିବାଦ ପ୍ରୟୋଗବାଦ ସଙ୍କଳନବାଦ ଋଷଙ୍କ ଶିକ୍ଷାଦର୍ଶନକୁ ପ୍ରକୃତିବାଦ ବୋଲି କୁହାଯାଏ ପରବର୍ତ୍ତୀ ପ୍ରଶ୍ନ ରହିଛି ଋଷଙ୍କ ମତରେ କେଉଁଟି ଶିକ୍ଷାର ଲକ୍ଷ୍ୟ ନୁହେଁ ଶିଶୁକୈନ୍ଦ୍ରିକ ଶିକ୍ଷା ଇନ୍ଦ୍ରିୟ ପ୍ରଶିକ୍ଷଣ ଆତ୍ମ ପରିପ୍ରକାଶ ଓ ଆତ୍ମସଂରକ୍ଷଣ ପୁସ୍ତକନିଷ୍ଠ ଶିକ୍ଷା ଋଷଙ୍କ ମତରେ ପୁସ୍ତକ ନିଷ୍ଠ ଶିକ୍ଷାର ଲକ୍ଷ୍ୟ ନୁହେଁ ପରବର୍ତ୍ତୀ ପ୍ରଶ୍ନ ଶିକ୍ଷାରେ ଶରୀରର ଶରୀର ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ କେଉଁ ଶିକ୍ଷାବିତ୍ ମତ ଦେଇଛନ୍ତି ଆରିଷ୍ଟଟଲ ପ୍ଲାଟୋ ଗୋପବନ୍ଧୁ ମହାତ୍ମା ଗାନ୍ଧୀ ଶିକ୍ଷାରେ ଶରୀର ମନ ଓ ଆତ୍ମାର ସମ୍ପୂର୍ଣ୍ଣ ବିକାଶ ପାଇଁ ମହାତ୍ମା ଗାନ୍ଧୀ ମତ ଦେଇଛନ୍ତି ପରବର୍ତ୍ତୀ ପ୍ରଶ୍ନ ବନ ବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ଉଣେଇଶ କୋଡ଼ିଏ ଜଣ ଏକୋଇଶ ଜଣ ବାଇଶ ଜଣ ବନବିଦ୍ୟାଳୟ ପ୍ରଥମେ ଉଣେଇଶ ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ କେଉଁଟି ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ଅହିଂସା ମାଧ୍ୟମରେ ଶିକ୍ଷା ପୂର୍ଣ୍ଣାଙ୍ଗ ଶିକ୍ଷା ଆନ୍ତର୍ଜାତିକ ମୂଲ୍ୟବୋଧ ଶିକ୍ଷା ନାଗରିକତା ଶିକ୍ଷା ସଠିକ ଉତ୍ତରଟି ହେଉଛି ନାଗରିକତା ଶିକ୍ଷା ସତ୍ୟବାଦୀ ଶିକ୍ଷା ବ୍ୟବସ୍ଥାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା ପରବର୍ତ୍ତୀ ପ୍ରଶ୍ନ ଜିନ୍ ଜ୍ୟାକ୍ସ ରୁଷୋ କେଉଁ ଶିକ୍ଷାର ପ୍ରବର୍ତ୍ତକ शिक्षक कैन्द्रिक शिक्षार्थी विषय विषयकैन्द्रिक समाज कैन्द्रिक जीन जैक्स रुसो शिक्षार्थी कैन्द्रिक शिक्षार प्रवर्तक परवर्ती प्रश्न सत्यवादी बनविद्यालय के मसहारे प्रतिष्ठा हुन्छ अठर शत मसहा मसीहा ଉଣେଇଶହ ଉଣେଇଶ ମସିହା ଉଣେଇଶହ ଏଗାର ମସିହା ସତ୍ୟବାଦୀ ବନବିଦ୍ୟାଳୟ ଉଣେଇଶହ ନଅ ମସିହାରେ ପ୍ରତିଷ୍ଠା ହୋଇଥିଲା ପରବର୍ତ୍ତୀ ପ୍ରଶ୍ନ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ ପ୍ରଗତିବାଦୀ ଧରିତ୍ରୀ ପ୍ରଜାତନ୍ତ୍ର ସମାଜ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ ହେଉଛି ସମାଜ ପରବର୍ତ୍ତୀ ପ୍ରଶ୍ନ ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ତଥା ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା ପାଞ୍ଚ ବର୍ଷରୁ ଚଉଦ ବର୍ଷ ଛଅ ବର୍ଷରୁ ଚଉଦ ବର୍ଷ ସାତ ବର୍ଷରୁ ଚଉଦ ବର୍ଷ

कुटीर शिल्प अहिंसा भित्तिक शिक्षा मातृभाषा माध्यम र शिक्षा सठिक उत्तर टी चाहिँ मुक्त वायु शिक्षा मौलिक शिक्षार वैशिष्ट परवर्ती प्रश्न निम्नोक्त कि पञ्चा मध्य जचार्य हरिहर पंडित नीलकण्ठ दास गोदावरीस महापात्र ପଣ୍ଡିତ କୁ କୃପାସିନ୍ଧୁ ମିଶ୍ର ସଠିକ ଉତ୍ତରଟି ହେଉଛି ଗୋଦାବରିଷ ମହାପାତ୍ର ପଞ୍ଚସଖାମାନଙ୍କ ମଧ୍ୟରୁ ଜଣେ ନଥିଲେ ପରବର୍ତ୍ତୀ ପ୍ରଶ୍ନ କିଏ ଗୋପବନ୍ଧୁଙ୍କୁ ଉତ୍କଳମଣି ରୂପେ ସମ୍ବୋଧନ କରିଥିଲେ ମହାତ୍ମା ଗାନ୍ଧୀ ରବୀନ୍ଦ୍ରନାଥ ଟାଗୋର ସୁଭାଷ ଚନ୍ଦ୍ର ବୋଷ ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର ଘୋଷ सठिक उत्तरटी आचार्य प्रफुल्ल चंद्र घोष गोपबन्धु उत्कलमणिरूप सम्बोधन प्रश्न प्रश्नको जु के सत्यवादी बनविद्यालय बन्द हुन्छ उन्स मसीहा मसहा उोडिए मसहा उब्बिस मसहा मसीहा सठिक उत्तर टी चाहिँ उन्स छब्बिस मसहारे ସତ୍ୟବାଦୀ ବନ ବିଦ୍ୟାଳୟ ବନ୍ଦ ହୋଇଥିଲା ପରବର୍ତ୍ତୀ ପ୍ରଶ୍ନକୁ ଯିବା ଋଷୋ ତାଙ୍କ ଶିକ୍ଷା ଦର୍ଶନ କେଉଁ ପୁସ୍ତକରେ ବର୍ଣ୍ଣନା କରିଛନ୍ତି ସାମାଜିକ ଚୁକ୍ତି ଏମିଲି ହରିଜନ କୌଣସିଟି ନୁହେଁ ସଠିକ ଉତ୍ତରଟି ହେଉଛି ଏମିଲି ଋଷୋ ତାଙ୍କ ଶିକ୍ଷା ଦର୍ଶନର ଏମିଲି ପୁସ୍ତକରେ ବର୍ଣ୍ଣନା କରିଛନ୍ତି परवर्ती प्रश्न महात्मा गांधी गान्धी केही मसहारे म बाध्यतामूलक प्राथमिक शिक्षार प्रचलन गरि सैँतिस मसीहा उन्नैश मसीहा मसहा मसीहा मसहा मसीहा मसहा सठिक उत्तर टी चाहिँ उन्नाइस सैँतिस मसहा महात्मा गांधी उन्ैश सैँतिस मसहारे মগনা এবং বাধ্যতা মূলক প্রাথমিক শিক্ষার প্রচলন করে এ লা আজর প্রশ্ন উত্তর আলোচনা যদি ভিডিওটি ভালো লাগি থাকে তা লাইক করুন ফ্রেন্ড মান সহিত সেয়ার করু চ্যানেল যদি সবসক্রাইব করে না প্রথমে চ্যানেল সবসক্রাইব করে নিা ফলরে আপনার পাখে আমার নিউ ভিডিওর নোটিফিকেসন পি প্যাঙ্ক ইউ